ଆସି ଯାଉଛି କି ବିଜେଡିର ଲୋକପ୍ରିୟତା। ସଚିବ ଓ ତାଙ୍କ ହେଲିକପ୍ଟର ବୁଲା ବିଜେଡିକୁ ଘାଇଲା କଲାଣି। ବିରୋଧୀଙ୍କ ପ୍ରଶ୍ନରେ ଅଣନିଶ୍ୱାସୀ ବିଜେଡି। ମୁଖ୍ୟମନ୍ତ୍ରୀ ନିଜ ଆଡୁ ସ୍ପଷ୍ଟୀକରଣ ଦେଲା ପରେ ଅଡୁଆ ଆହୁରି ଆହୁରି ବଢୁଛି। ବିଜେଡିର ବିଧାୟକ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା, ଟେଣ୍ଡ ଓ ମଞ୍ଚବନ୍ଧା ପ୍ରସଙ୍ଗ, ଯାହା ଉପରେ ବିରୋଧୀମାନେ ଗତ କିଛି ଦିନ ହେବ କହି ଆସୁଛନ୍ତି, ତାହା ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବା ସ୍ୱାଭାବିକ କଥା। ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ ଅନୁସାରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ 17% ହ୍ରାସ ହୋଇଛି, ଯାହାକି ସଚିବଙ୍କର ବହୁଳ ପ୍ରଚାର ପ୍ରସାର ପାଇଁ ହୋଇଥାଇପାରେ, ଯାହାକୁ ସାଧାରଣ ଜନତା ପସନ୍ଦ କରିନାହାନ୍ତି ଓ ଏହାର ପ୍ରଭାବରେ ଲୋକଙ୍କ ସମର୍ଥନ ନବୀନ ବାବୁଙ୍କ ଉପରୁ କମିଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଦଳରେ ଥିବା କନ୍ଦଳ ଓ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବହୁତ, ଯାହା ପ୍ରାୟ ସବୁ ଜିଲ୍ଲାରେ ଦେଖାଯାଉଛି। ପରିବାରବାଦ ଓ ଅସନ୍ତୁଷ୍ଟ ବିଜେଡି ନେତା ଦଳର ନିଜ ଭୋଟ ଉପରେ ପ୍ରଭାବ ପକାଇପାରନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ବରାବର ଗୃହକୁ ଆସିବା, ବିରୋଧୀଙ୍କୁ ଟାର୍ଗେଟ୍ କରିବା କୋଉଠି ନା କୋଉଠି ସୂଚାଉଛି ବିଜେଡିର ସ୍ଥିତି ଆଉ ପୂର୍ବ ଭଳି ନାହିଁ। ସର୍ବଦା ଚୁପ୍ ରହୁଥିବା ଓ ବିରୋଧୀଙ୍କୁ କମ୍ ଟାର୍ଗେଟ୍ କରୁଥିବା ନବୀନ ଏଥର କିନ୍ତୁ ବିରୋଧୀଙ୍କୁ ଜନବିରୋଧୀ କହିବାକୁ ପଛାଇଲେ ନାହିଁ। ଅର୍ଥାତ୍ ବିରୋଧୀ ଦଳକୁ ଦୁର୍ବଳ କହୁଥିବା ବିଜେଡି ଆଜି ହୁଏତ ନିଜେ ବିରୋଧୀ ଦଳ ଆଗରେ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲାଣି। ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସଚିବଙ୍କ ବିବାଦ ପାଇଁ ସବୁଠୁ ଅଧିକ କ୍ଷତି ସହିପାରେ ବିଜେଡି। ବିଜେଡି ଦଳରେ ଥାଇ ଦଳର ଦୋଷ ଦୁର୍ବଳତାକୁ ଯେଉଁଭଳି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଜନସମାଜ ଆଗକୁ ଆଣିଲେ ଓ ପରେ ବିଜେଡି ସରକାର ଓ ନେତାମାନେ ସୌମ୍ୟଙ୍କ ଉପରେ ଯେଉଁଭଳି ଭାବେ ଆକ୍ରୋଶମୂଳକ ବୟାନବାଜି ଓ ପଦକ୍ଷେପ ନେଲେ, ତାର ଏକ ନକାରାତ୍ମକ ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ପଡ଼ିଛି ବୋଲି ଅନୁମାନ କରାଯାଉଛି। ତେବେ ରାଜ୍ୟରେ ଆଗୁଆ ନିର୍ବାଚନ ହେବ ବୋଲି ଯାହା ଶୁଣାଯାଉଥିଲା ଆଉ ତାହା ନାହିଁ। ସଚିବଙ୍କ ଜିଲ୍ଲା ବୁଲିବା ବିଜେଡି ସରକାର ପାଇଁ ହୁଏତ କିଛି ଫଳପ୍ରଦ ହେଲାନି, ଓଲଟା ଅଡୁଆକୁ ବଢ଼େଇଦେଲା। ଏସବୁର ସମାଧାନ ପାଇଁ ନିଜେ ମୁଖ୍ୟମନ୍ତ୍ରୀ 30 ଜିଲ୍ଲା ଗସ୍ତ କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ସାଧାରଣରେ ଚର୍ଚ୍ଚା ହୁଏ କି ବିଜେଡିର ଭୋଟ 7% ତଳକୁ ଖସିଯାଇପାରେ, ଯାହା ବିଜେଡି ଶିବିରର ଚିନ୍ତାର କାରଣ ପାଲଟିଛି। ଗତ କିଛି ଦିନ ହେବ ରାଜ୍ୟ ରାଜନୀତି ତା ପୃଷ୍ଠା ଓଲଟାଇଛି। ଏଥର ରାଜ୍ୟ ରାଜନୀତିରେ ନୂଆ ଇତିହାସ ଲେଖା ହେବ ବୋଲି ସମାଜରେ ଭାରି ଚର୍ଚ୍ଚା ହେଉଛି। ବକ୍ତ କେ ହାତୋ ମେ ଓ ତାକତ ହୋତା ହେ କି ଓ ହର ଇନ୍ସାନ କୋ ଅପନେ ହିସାବ ସେ ନଚା ସକ୍ତା ହେ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।